ନମସ୍କାର, ଆଲୋଚନାକୁ ସ୍ୱାଗତ କରୁଛି, ମୁଁ ସ୍ୱପ୍ନା। ତେବେ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ଆତ୍ମହତ୍ୟା କରିଥିଲେ ନା ହତ୍ୟା, ଏବେ ବି ତାହା ସସ୍ପେନ୍ସରେ ରହିଛି, ରହସ୍ୟ ଘେରରେ ରହିଛି। ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ସେତିକ ଗୋଟିଏ ପରେ ଗୋଟିଏ ନଜରକୁ ଆସୁଛି, ବିଭିନ୍ନ ତଥ୍ୟ GRP ହାତରେ ଲାଗୁଛି। ତେବେ ସେହିପରି ଯଦି କହିବା ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ନୂଆ ଟୁଇଷ୍ଟ ଆସିଛି, ଜେରା ବେଳେ GRPକୁ ମିଳିଲା ସଙ୍ଗୀନ ତଥ୍ୟ। ତେବେ ଆଦିତ୍ୟଙ୍କ ଡାଏର ଶେଷ ଦୁଇ ପୃଷ୍ଠା ବିଦ୍ୟାଶ୍ରୀଙ୍କ ହାତ ଲେଖା ବୋଲି, ଯାହା GRPଙ୍କ ଆଗରେ ମାନିଥିଲେ ବିଦ୍ୟାଶ୍ରୀ। ତେବେ ଆଶ୍ରମ ଟଙ୍କା ହେରଫେରର ନେଇ ମଧ୍ୟ ଖୋଲୁଛି ଗୁମର ଧୀରେ ଧୀରେ। ତେବେ ଗତକାଲି GRPର ଏକ ତଦନ୍ତକାରୀ ଟିମ୍ କଟକ ଯାଇଥିଲେ, କଟକରେ ବିଦ୍ୟାଶ୍ରୀ ଯିଏ ଅଛନ୍ତି ତାଙ୍କ ବାପା ମା ଏବଂ ଭାଇକୁ ମଧ୍ୟ ଜେରା କରିଥିଲେ। ଏହା ପୂର୍ବରୁ GRPର ଏକ ପାଞ୍ଚ ଜଣିଆ ତଦନ୍ତକାରୀ ଟିମ୍ ଆଦିତ୍ୟଙ୍କ ବାପା ମା ଏବଂ ବିଦ୍ୟାଶ୍ରୀଙ୍କୁ ଦୀର୍ଘ 3.5 ଘଣ୍ଟା ଧରି ଜେରା କରିଥିଲେ। ତେବେ କ'ଣ ରହିଛି ଆଦିତ୍ୟଙ୍କ ମୃତ୍ୟୁ ପଛର କଥା, ଏବେ ଯାଏଁ ତାହା ସାମ୍ନାକୁ ଆସିନଥିବା ବେଳେ କିନ୍ତୁ ଦିନକୁ ଦିନ ଅଧିକ ରହସ୍ୟମୟ ହୋଇଯାଉଛି। ଏହା ପୂର୍ବରୁ ମଧ୍ୟ ପପୁ, ବିକାଶ ଏବଂ ପ୍ରୀତମଙ୍କୁ ମଧ୍ୟ ଜେରା କରିଥିଲା GRP। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଇମ୍ରାନ ଖାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଇମ୍ରାନ, ଗତକାଲି GRPର ଏକ ତଦନ୍ତକାରୀ ଦଳ କଟକ ଯାଇଥିଲେ, କଟକରେ ବିଦ୍ୟାଶ୍ରୀଙ୍କ ବାପା ମା ଏବଂ ଭାଇକୁ ଜେରା କରିଥିଲେ। ଏହା ପୂର୍ବରୁ ଆଦିତ୍ୟଙ୍କ ବାପା ମା ଏବଂ ବିଦ୍ୟାଶ୍ରୀଙ୍କୁ ଦୀର୍ଘ 3.5 ଘଣ୍ଟା ଧରି GRPର ଏକ ପାଞ୍ଚ ଜଣିଆ ତଦନ୍ତକାରୀ ଟିମ୍ ଜେରା କରିଥିଲା। ତେବେ କ'ଣ ରହିଛି ଆଶ୍ରମର ଟଙ୍କା ହେରଫେରକୁ ନେଇକି ମଧ୍ୟ ରହସ୍ୟ ବଢ଼ୁଛି, ତେବେ କ'ଣ ରହିଛି ଅଧିକ ଅପଡେଟ୍? ଦେଖନ୍ତୁ ସ୍ୱପ୍ନା, ଯେଭଳି ଭାବରେ ଆମେ କହିପାରିବା ଦିନ ଘଡ଼ୁଛି, ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ରହସ୍ୟ ମଧ୍ୟ ସେତିକି ଘନେଇବାରେ ବର୍ତ୍ତମାନ ଲାଗିଛି। ଗୋଟିଏ ପଟେ ଆମେ କହିପାରିବା GRPର ତଦନ୍ତକାରୀ ଟିମ୍ ତଦନ୍ତ ଉପରେ ତଦନ୍ତ କରୁଛି, ତା ହାତରେ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ଲାଗିବା ପାଇଁ ଆସିଲାଣି। ଏବଂ ଅନ୍ୟପଟେ ଯେଉଁ ଲୋକମାନେ ବର୍ତ୍ତମାନ ସନ୍ଦେହ ଘେରକୁ ଆସୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଜେରା କରିକି ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଆପଣ ଜାଣିଥିବେ ଗତକାଲି କଟକ ଯାଇଥିଲା ତଦନ୍ତକାରୀ ଟିମ୍, ସେଠି ବିଦ୍ୟାଶ୍ରୀଙ୍କ ମା ଏବଂ ଭାଇଙ୍କୁ ମଧ୍ୟ ଅଧିକ ପାଖାପାଖି ଘଣ୍ଟାଏ ସମୟ ଧରି ସେମାନଙ୍କୁ ପଚରାଉଚରା କରିଛି ପୋଲିସ ଏବଂ ତାଙ୍କ ଠାରୁ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରିଛି। କାହିଁକିନା ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 30 ଜଣଙ୍କୁ ଜେରା କରିସାରିଛି GRP, ତାଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ସଂଗ୍ରହ କରିଛି, ପ୍ରମାଣ ମଧ୍ୟ ସଂଗ୍ରହ କରିଛି। କେଉଁଠି ନା କେଉଁଠି ଆମେ କହିପାରିବା ପୋଲିସ ହାତରେ ବର୍ତ୍ତମାନ ଯେଉଁ ଠୋସ୍ ଯେଉଁ ପ୍ରମାଣ କଥା କହିବା ତାହା ଲାଗିଯାଇଛି, କିନ୍ତୁ ଆଉ କିଛି ଦିନର ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ, ତା ଉପରେ ପୂରାପୂରି ଭାବରେ ପର୍ଦ୍ଦାଫାସ୍ ହୋଇଯିବ, ପର୍ଦ୍ଦା ଉଠିଯିବ ଆଦିତ୍ୟ ମୃତ୍ୟୁ ମାମଲାକୁ ନେଇକି। କାହିଁକିନା ଆପଣ ଜାଣିଥିବେ କିଛି ପରଦିନ ସନ୍ଧ୍ୟାବେଳେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ତାଙ୍କ ବାପା ଆଦିତ୍ୟଙ୍କ ବାପା ମାଙ୍କୁ ମଧ୍ୟ ଜେରା କରିଥିଲା। ପାଖାପାଖି ଆଦିତ୍ୟଙ୍କ ପତ୍ନୀକୁ 3 ଘଣ୍ଟା ଜେରା କରିଥିଲା ଏବଂ ତାପରେ ତା ବାପା ମାଙ୍କୁ ପାଖାପାଖି 2 ଘଣ୍ଟା ଜେରା କରିକି ପଚରାଉଚରା କରିଛି ପୋଲିସ। ତାଙ୍କ ଠାରୁ ମଧ୍ୟ ବିଭିନ୍ନ ତଥ୍ୟ ସଂଗ୍ରହ ମଧ୍ୟ କରିଛି, କୋଟି କୋଟି କିଛି ନା ସୋରାକ ମଧ୍ୟ ତା ହାତରେ ମଧ୍ୟ ଲାଗିଥିବ ବୋଲି ଯାହା ଆମେ ସନ୍ଦେହ କରୁଛୁ। ଅନ୍ୟପଟେ ଆହୁରି ଗୋଟେ ନୂଆ ଟ୍ୱିଷ୍ଟ ଏ ଘଟଣାକୁ ଆସିଛି, କାହିଁକିନା ଯେତେବେଳେ ଆଦିତ୍ୟଙ୍କ ଯେଉଁ ଘନିଷ୍ଠ ସହଯୋଗୀ ଜଣେ ଥିଲେ ବିଶ୍ୱମୋହନ, ଯାହାଙ୍କ ଘର ବଲାଙ୍ଗୀର ଜିଲ୍ଲାରେ ଅଛି, ସେ ମଧ୍ୟ ବର୍ତ୍ତମାନ GRPର ତଦନ୍ତକାରୀ ଟିମ୍ ସ୍କାନରରେ ବର୍ତ୍ତମାନ ସେ ଆସୁଛନ୍ତି ଏବଂ ତାଙ୍କୁ ନୋଟିସ୍ ଜାରି କରାଯାଇଛି ଜେରା କରିବା ପାଇଁ ମଧ୍ୟ। ସେ ଆଜି ନହେଲେ ଆସନ୍ତାକାଲି ଭିତରେ ସେ ତାଙ୍କୁ ମଧ୍ୟ ଜେରା କରିବ ପୋଲିସ। ତ ନିଶ୍ଚିତ ଭାବରେ କହିପାରିବା ଯେଉଁ ଲୋକମାନଙ୍କ ଉପରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି ତାଙ୍କୁ ବର୍ତ୍ତମାନ ଜେରା କରୁଛି, କିନ୍ତୁ ସ୍ପଷ୍ଟ ଏବେ ବି ହୋଇପାରୁନି ପ୍ରକୃତରେ ଆଦିତ୍ୟ ଆତ୍ମହତ୍ୟା କରିଥିଲେ କି ତାଙ୍କୁ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। କିନ୍ତୁ ଆମେ କହିପାରିବା କି କିଛି ନା କିଛି ଗୋଟେ ଠୋସ୍ ପ୍ରମାଣ GRP ହାତରେ ଲାଗିଯାଇଛି ଏବଂ ସବୁଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପେକ୍ଷା ଯେଉଁ ରହିଛି ତାହା ହେଉଛି ଆଦିତ୍ୟଙ୍କର ଯେଉଁ ଡାଏରୀ ରହିଥିଲା, ଯେଉଁ ଡାଏରୀରେ ସେ ଯେଉଁ ଲେଖିଥିଲେ ସେ ଲେଖା ଡାଏରୀଟା ବର୍ତ୍ତମାନ ଷ୍ଟେଟ୍ ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ବର୍ତ୍ତମାନ ଯାଞ୍ଚ ପାଇଁ ସେଠି ପଠାଯାଇଛି। ସେ ଯାଞ୍ଚ ରିପୋର୍ଟ ଆସିବା ପରେ ପୂରାପୂରି ଭାବରେ ସେ ରହସ୍ୟ ଉପରେ ପରଦା ଉଠିଯିବ ବୋଲି ଆମେ ଆଶା କରିବା ଏବଂ ଯାହା ସୂତ୍ରରୁ ଖବର ଆମକୁ ମିଳିଛି କି ଆଦିତ୍ୟଙ୍କର ଯେଉଁ ଡାଏରୀ ଯେଉଁ ଲେଖା ଥିଲା ତା ସହିତ ଆଦିତ୍ୟଙ୍କର କିଛି ଚେକ୍ ନିଆଯାଇଛି, ଯେଉଁ ଚେକ୍ବୁକ୍ରେ ସେ ସିଗ୍ନେଚର୍ କରିଥିଲେ ଏବଂ ତା ସହିତ ସେ ଆଶ୍ରମରେ ଗୋଟିଏ ରେଜିଷ୍ଟର ରଖିଥିଲେ, ଯେଉଁ ରେଜିଷ୍ଟରରେ ସେ ନିଜେ ସେ ରେଜିଷ୍ଟରରେ ସବୁ ମେନ୍ସନ୍ କରିକି ରଖୁଥିଲେ, ସେ ରେଜିଷ୍ଟରକୁ ମଧ୍ୟ ଜବତ କରିଛି ତଦନ୍ତକାରୀ ଟିମ୍ ଏବଂ ତାକୁ ମଧ୍ୟ ସେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଛି। ଏବଂ ଆହୁରି ଗୋଟେ କଥା, ଯେତେବେଳେ ଆଦିତ୍ୟଙ୍କ ପତ୍ନୀକୁ ଜେରା କରାଯାଇଥିଲେ ସେ ନିଜେ ମଧ୍ୟ ସ୍ୱୀକାର କରିଥିଲେ, ସେ ଯେଉଁ ଡାଏରୀର ଶେଷ 2 ପୃଷ୍ଠା ସେ ନିଜେ ମଧ୍ୟ ଲେଖିଛନ୍ତି ବୋଲି ସେ ସ୍ୱୀକାର କରିଥିଲେ ଏବଂ ତାକୁ ନେଇକି ମଧ୍ୟ ପୁଣି ଥରେ ସେ ସନ୍ଦେହ ଘେରକୁ ଆସିଯାଇଛନ୍ତି। ତାକୁ ବର୍ତ୍ତମାନ ତଦନ୍ତକାରୀ ଟିମ୍ ବର୍ତ୍ତମାନ ତାକୁ ଯାଞ୍ଚ କରୁଛି। ତ ନିହାତି ଭାବରେ କେଉଁଠି କହିପାରିବା ଯେ ବିଭିନ୍ନ ଦିଗ ଆଡ଼କୁ ମଧ୍ୟମାନ ମୁହଁଉଛି ଆଦିତ୍ୟ ଦାସ ମୃତ୍ୟୁ ମାମଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବହୁତ ଦିନର ଅପେକ୍ଷା ପରେ ବା ଆଦିତ୍ୟଙ୍କର ଘଟଣାକୁ ପାଖାପାଖି 14 ଦିନ ହେଇଗଲାଣି, କିନ୍ତୁ ଗତକାଲି ଯାହା ସୂଚନା ମିଳିଛି ଆଦିତ୍ୟଙ୍କ ବାପା ବର୍ତ୍ତମାନ ଏହି ଘଟଣା ଉପରେ CBI ତଦନ୍ତ ବର୍ତ୍ତମାନ ଦାବି କରିଛନ୍ତି ଏବଂ ସେ କହିଛନ୍ତି ମୋ ପୁଅକୁ ହତ୍ୟା କରିଦିଆଯାଇଛି, ତ ଏହା ଉପରେ CBI ତଦନ୍ତ ହଉ ବୋଲି ସେ ଦାବି କରିଛନ୍ତି। ଏବଂ ଅନ୍ୟପଟେ ଆମେ କହିପାରିବା
ଆଦିତ୍ୟଙ୍କର ଯେଉଁ ସଂଗଠନ ଥିଲା ପିପୁଲ୍ସ ଫର୍ ସେବା, ତାଙ୍କ ପକ୍ଷରୁ ଜଣେ ଓକିଲ ବର୍ତ୍ତମାନ ସେ ମାମଲାଟାକୁ ବର୍ତ୍ତମାନ ଲଢ଼ିବେ ବା ବିଚାର ସେ ମାମଲାକୁ ବର୍ତ୍ତମାନ କୋର୍ଟରେ ବର୍ତ୍ତମାନ ସେ ଲଢ଼ିବେ ବୋଲି ତାଙ୍କୁ ସାମ୍ନାକୁ ସେ ଆସୁଛନ୍ତି। ତାଙ୍କ ନାଁ ଆଇନଜୀବୀ ନିହାର ରଞ୍ଜନ ଓଝା, ସେ ବର୍ତ୍ତମାନ ଏହି ମାମଲାକୁ ପରିଚାଳନା ବର୍ତ୍ତମାନ କରିବେ ପ୍ରକୃତରେ। ଏବଂ ସେ ଯାହା ଗତକାଲି ସୂଚନା ମଧ୍ୟ ଦେଇଛନ୍ତି ଯେ ଆଦିତ୍ୟ ମୃତ୍ୟୁ ମାମଲାରେ କୋଟି ନା କୋଟି ତାଙ୍କୁ ହତ୍ୟା କରାଯାଇଛି ଷଡ଼ଯନ୍ତ୍ର କରିକି, ସେ ମଧ୍ୟ ଯାହା ସୂଚନା ଦେଇଛନ୍ତି ଏବଂ ଏହି କେସ୍ଟାକୁ ସେ ପରିଚାଳନା କରିବେ ବୋଲି ଯାହା ସେ ବର୍ତ୍ତମାନ ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଆମେ କହିପାରିବା ଯେ ଗୋଟିଏ ପରେ ଗୋଟିଏ ରହସ୍ୟ ଏବେ ଖୋଲିବା ପାଇଁ ଲାଗିଲାଣି ପ୍ରକୃତରେ। ସେ ଘଟଣାଟି କ'ଣ ଘଟିଥିଲା, ସେଇ ଯେଉଁ ଆଦିତ୍ୟଙ୍କ କଥା କୁହାଯାଉଛି, ସିସିଟିଭି ଫୁଟେଜ୍ କଥା କୁହନ୍ତୁ, ସିଡିଆର୍ ରେକର୍ଡ଼ କଥା କୁହନ୍ତୁ, ଟ୍ରେନ୍ ବିବରଣୀ କଥା କୁହନ୍ତୁ, ହ୍ୟାଣ୍ଡ ଡାଏରୀ କଥା କୁହନ୍ତୁ, ତ ସବୁ ପ୍ରମାଣ ବର୍ତ୍ତମାନ GRPF ଲାଗିସାରିଛି ଏବଂ ପାଖାପାଖି ଯେଉଁ ଯେଉଁ ଲୋକମାନଙ୍କ ଉପରେ ସନ୍ଦେହ ହେଉଛି ତାଙ୍କୁ ମଧ୍ୟ ଜେରା କରିସାରିଛି ପୁଲିସ। ତ ସ୍ପଷ୍ଟ ଭାବରେ ଆମେ କହିପାରିବା ସବୁ ତଥ୍ୟ ପ୍ରମାଣ ବର୍ତ୍ତମାନ ପୁଲିସ ହାତରେ ଲାଗିସାରିଛି, ତଦନ୍ତକାରୀ ଟିମ୍ ହାତରେ ଲାଗିପାରିଛି। ତ ଆଉ କିଛି ଦିନର ଅପେକ୍ଷା ଯଦି ଆମେ କରିବା ନିହାତି ଭାବରେ କୋଟି କୋଟି ଏ ଘଟଣା ଉପରେ ପୁରାପୁରି ଭାବରେ ରହସ୍ୟ ଉଠିଯିବ। ଯଦି ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ତାହେଲେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତା ପଛର ରହସ୍ୟ କ'ଣ, ସେ ରହସ୍ୟଟାକୁ ଖୋଲିବ ସେ ଡାଏରୀ ଖୋଲିବ ଯଦି ସେ ଆତ୍ମହତ୍ୟା କରିଛନ୍ତି, ଏବଂ ଯଦି ତାଙ୍କୁ ହତ୍ୟା କରାଯାଇଛି ତାହେଲେ ସେ ହତ୍ୟା ପଛର ଷଡ଼ଯନ୍ତ୍ରକାରୀ କିଏ ଅଛନ୍ତି, କିଏ ଷଡ଼ଯନ୍ତ୍ର କରିକି ତାଙ୍କୁ ହତ୍ୟା କରିଛି, ତାହା ବି ମଧ୍ୟ ନିଶ୍ଚିତ ଭାବରେ ବହୁତ ଶୀଘ୍ର ତାହା ମଧ୍ୟ ପଦାକୁ ମଧ୍ୟ ଆସିଯିବ। କାହିଁକିନା ଯେହେତୁ ତାଙ୍କ ପତ୍ନୀଙ୍କ ଠାରୁ ଆରମ୍ଭ କରିକି ତାଙ୍କ ବାପା ମା, ତାଙ୍କ ଶାଶୁ, ତାଙ୍କ ଶଳା ଏବଂ ତା ସହିତ ତାଙ୍କର ଯେଉଁ ସହଯୋଗୀ ସବୁ ଯେତିକି ଥିଲେ ସଂଗଠନର, ଆଦିତ୍ୟଙ୍କ ବନ୍ଧୁ ସମସ୍ତଙ୍କୁ ବର୍ତ୍ତମାନ ଜେରା କରିସାରିଛି ପୁଲିସ। ତ ନିହାତି ଭାବରେ କୋଟି କୋଟି ଗୋଟେ ପ୍ରମାଣ ହାତରେ ଲାଗିପାରିଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଘଟଣା ପ୍ରତିଦିନ ନୂଆ ନୂଆ ଟ୍ୱିଷ୍ଟ ତିଆରି କରୁଛି, ପ୍ରତିଦିନ ନୂଆ ନୂଆ ସସ୍ପେନ୍ସ ତିଆରି କରୁଛି। ନିହାତି ଭାବରେ କୋଟି ନା କୋଟି ଏ ଘଟଣା ପଛରେ ଯେଉଁ ପ୍ରକୃତ ରହସ୍ୟ ରହିଛି, ଯେଉଁ ରହସ୍ୟ ଘେରକୁ ବର୍ତ୍ତମାନ ଚାଲିଯାଇଛି ମାମଲାଟି, ତ ଏହାର ପ୍ରକୃତ ପ୍ରମାଣ କ'ଣ ରହିଛି ତାହା ତ ନିହାତି ଭାବରେ ପୁଲିସ ହାତରେ ବର୍ତ୍ତମାନ ଲାଗିସାରିଛି ବୋଲି ଆମେ ଆଶା କରିପାରିବା। କିନ୍ତୁ ଆମେ ଏ କନଫର୍ମ ହେଇକି କହିପାରିବାନି କି ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା, କାହିଁକିନା ଏବେ ବି ଯାହା ସୂଚନାରୁ ଖବର ମିଳିଛି ନିଶ୍ଚିତ ଭାବେ ଇମ୍ରାନ ଏବେ ମଧ୍ୟ ସନ୍ଦେହ ଘେରରେ ରହିଛି ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ। ତେବେ ବର୍ତ୍ତମାନ ଆପଣଙ୍କୁ ଅଟକାଇବାକୁ ଚାହିଁବି ଇମ୍ରାନ, ବର୍ତ୍ତମାନ କଟକକୁ ଯିବା ଯେଉଁଠାରେ ଆମ ପ୍ରତିନିଧି ବିଶ୍ୱଜିତ ଦାସ ଉପସ୍ଥିତ ଅଛନ୍ତି। ବିଶ୍ୱଜିତ, ଯଦି କହିବା ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏବେ ଦିନକୁ ଦିନ ଘନେଇବାର ଲାଗିଛି, ଏହା ହତ୍ୟା ନା ଆତ୍ମହତ୍ୟା ଏବେ ପର୍ଯ୍ୟନ୍ତ ରହସ୍ୟ ଭିତରେ ରହିଛି। ତେବେ ଗତକାଲି GRPର ଏକ ତଦନ୍ତକାରୀ ଟିମ୍ କଟକ ସ୍ଥିତ ବିଦ୍ୟାଶ୍ରୀଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ତାଙ୍କ ମା ଏବଂ ଭାଇକୁ ଦୀର୍ଘ ଘଣ୍ଟା ଧରି ଜେରା ମଧ୍ୟ କରିଥିଲେ। ତେବେ ସେ ନେଇ କ'ଣ ରହିଛି ଅଧିକ ସୂଚନା? ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେ ଯେତେ ଦିନ ବଢ଼ୁଛି ସସ୍ପେନ୍ସ ମଧ୍ୟ ସେତିକି ବଢ଼ୁଛି। ଦେଖନ୍ତୁ ଦୀର୍ଘ ଦିନ ହେଲାଣି, ପାଖାପାଖି 14 ହେଇଗଲା ଆଜିକି, କିନ୍ତୁ ସସ୍ପେନ୍ସ ଉଠିପାରୁନି ଏହା ଉପରୁ ଆଦିତ୍ୟଙ୍କ ମୃତ୍ୟୁ କିଭଳି ହୋଇଛି, ଆତ୍ମହତ୍ୟା ନା ହତ୍ୟା କରାଯାଇଛି। ଦେଖନ୍ତୁ ପ୍ରଥମେ ଯଦି କହିବା, ପାଖାପାଖି 29 ଜଣଙ୍କୁ ତାଙ୍କୁ ଜେରା କରାଯାଇଥିଲା, ପିପୁଲ ଫୋର୍ ସେବାର ସଦସ୍ୟ ହୁଅନ୍ତୁ ବା ଯେଉଁ ଆଦିତ୍ୟଙ୍କର ଯେଉଁ ପ୍ରିୟ ବନ୍ଧୁ କୁହାଯାଉଥିଲା ବିକାଶ ପପୁ ଏବଂ ତାଙ୍କ ବାପା ମାଆଙ୍କୁ ମଧ୍ୟ, ଆଦିତ୍ୟଙ୍କ ବାପା ମାଆଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆ ଭିତରେ କାଲି ମଧ୍ୟ ଯାହା GRP ପୋଲିସ କଟକରେ ଯେଉଁ ବିଦ୍ୟାଶ୍ରୀଙ୍କ ଘର ରହିଛି ବାପ ଘର, ସେଠାରେ ମଧ୍ୟ ତାଙ୍କ ଭାଇଙ୍କୁ ଏବଂ ତାଙ୍କ ମାଆଙ୍କୁ ମଧ୍ୟ ପାଖାପାଖି 1 ଘଣ୍ଟାରେ ଜେରା କରିଥିଲା ଏବଂ ଜେରା ସମୟରେ କିଛି କିଛି ତଥ୍ୟ ମଧ୍ୟ ପାଇଥିବା ସୂଚନା ମିଳିଛି ଆମକୁ, ଯେହେତୁ କୌଣସି ନା କୌଣସି ପ୍ରକାର ଲିଙ୍କ ପାଇଛି, ସୁରାଗ ପାଇଛି GRP ପୋଲିସ। ସେଥିପାଇଁ କାଲି ଅପରାହ୍ନରେ ଆସି ପହଞ୍ଚିଥିଲା, ପାଖାପାଖି ଘଣ୍ଟେ ସମୟ ଜେରା କରାଯାଇଥିଲା, 2 ଜଣଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଯାହା ସୂଚନା ରହିଛି ପଚରାଉଚରା କରାଯାଇଛି ତାଙ୍କର ଯେଉଁ ବୈବାହିକ ଜୀବନ କିଭଳି ଥିଲା ଏବଂ ବିବାହର କେତେ ଯେଉଁ ସମ୍ପର୍କ କିଭଳି ଥିଲା ଏବଂ ସେମାନଙ୍କର ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେ ବିଷୟରେ ମଧ୍ୟ ପଚରାଉଚରା କରାଯାଉ, ଯେ ତିକ୍ତତା ଥିଲା କି ଗଣ୍ଡଗୋଳ ହୋଇଥିଲା କି, ଏ ନେଇ ମଧ୍ୟ ଅନେକ କଥା ପଚରାଉଚରା କରାଯାଇଛି ତାଙ୍କ ମାଆଙ୍କୁ ଏବଂ ତାଙ୍କ ଭାଇଙ୍କୁ। ନିଶ୍ଚିତ ଭାବରେ କହିପାରିବା ଯେତେ ଯେତେ ସମୟ ବଢ଼ୁଛି ଦିନ ବଢ଼ୁଛି, ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ଯେଉଁ ରହସ୍ୟ ଉପରୁ ପର୍ଦ୍ଦା ଉଠୁଛି ଏବଂ କହିପାରିବା। ଦେଖନ୍ତୁ ପ୍ରଥମ କଥା ଯଥା କହିବା, ଆମେ ଯେଉଁଦିନ ମୃତ୍ୟୁ ଘଟିଲା ତା 2 ଦିନ ପରେ ପୋଷଣ ରିପୋର୍ଟ ଆସିଥିଲା କି ରିପୋର୍ଟ ଯେଉଁଦିନ ଆସିଥିଲା କୁହାଗଲା କି ହତ୍ୟା କରାଯାଇଛି ଏବଂ ତା ପୂର୍ବରୁ କିନ୍ତୁ GRP ପୋଲିସର ଯିଏ SP ଥିଲେ ସେ ସିଧାସଳଖ କହିଥିଲେ ଆତ୍ମହତ୍ୟା, ଗୋଟେ ଦିନ ପରେ ତାକୁ ଆତ୍ମହତ୍ୟା ରୂପ ଦିଆଯାଇଥିଲା, କିନ୍ତୁ ତା ପରଦିନ ଯେତେବେଳେ ରିପୋର୍ଟ ଆସିଲା ତାପରେ ହତ୍ୟା ମାମଲା ରୁଜୁ କରାଗଲା GRP ପୋଲିସ ଏବଂ ତାପରେ ପିପୁଲ୍ସ ଫର୍ ସେବା ଯେପର୍ଯ୍ୟନ୍ତ ଡିମାଣ୍ଡ କରିଥିଲେ କି ତାଙ୍କର ହତ୍ୟା କରାଯାଇଛି, ରାତି 2 ପର୍ଯ୍ୟନ୍ତ ଅଡ଼ି ବସିଥିଲେ FIR ରୁଜୁ କରାଯାଉ ହତ୍ୟା କରାଯାଇ, ସେତେବେଳେ ତାପରେ GRP ପୋଲିସ ହତ୍ୟା ମାମଲା ରୁଜୁ କରିଥିଲା, ତାପରଠୁ ତଦନ୍ତ ଚାଲିଛି। ତ କହିପାରିବା ପୋଲିସ ତରବରିଆ ଭାବେ ତାପରଠୁ କୌଣସି ନିଷ୍ପତ୍ତି ନେଇପାରିନାହିଁ, ଯଦି ବା କହିପାରେ 14 ବିତିଗଲାଣି ତାପରେ କୌଣସି ତରବରିଆ ନିଷ୍ପତ୍ତି ନେଇପାରିନି, ଯେହେତୁ ଅନେକ ଲୋକଙ୍କୁ ସ୍କାନ୍ କରାଯାଉଛି, ଅନେକ ଲୋକଙ୍କୁ ପଚରାଉଚରା କରାଯାଉଛି, ତା ଭିତରେ ଦେଖିବା 14 ବିତିଗଲାଣି ଆଉ ପୋଲିସ ତରବରିଆ ଭାବେ ନିଷ୍ପତ୍ତି କୌଣସି ନେଇ
ନାହିଁ ଯାହା ବି ହଉ କେଉଁଠି ନା କେଉଁଠି ପୋଲିସର ସନ୍ଦେହ ବଢ଼ୁଛି। ଯେହେତୁ ଆପଣ ଜାଣିଥିବେ ନିକଟରେ ଦେଖିବା ଯିଏ ପୁରସ୍ତମ ଏକ୍ସପ୍ରେସର ଡ୍ରାଇଭର ଥିଲେ ସିଏ ମଧ୍ୟ ତାଙ୍କୁ ଯେତେବେଳେ ପଚରାଉଥିଲା ଗୋଟେ ପ୍ରକାର ଗୋଟେ ସସ୍ପେନ୍ସ ଥିଲା କି ତାଙ୍କର ପୁରସ୍ତମ ଏକ୍ସପ୍ରେସ୍ ଆଗରେ ହିଁ ଆକ୍ସିଡେଣ୍ଟ ହୋଇଛି, କିନ୍ତୁ ପୁରସ୍ତମ ଏକ୍ସପ୍ରେସର ଯିଏ ଥିଲେ ଡ୍ରାଇଭର ସିଏ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ମନା କରିଛନ୍ତି। ଯେତେବେଳେ ରେତଙ୍ଗରୁ ଭୁବନେଶ୍ୱର ଆସିଲେ ଲିଙ୍ଗରାଜ ଷ୍ଟେସନ କୌଣସି ପ୍ରକାର ଆକ୍ସିଡେଣ୍ଟ ହୋଇନି ତାଙ୍କ ଟ୍ରେନ୍ ଆଗରେ, ସେ ମଧ୍ୟ ବୟାନ ରଖିଛନ୍ତି। ବିଶେଷ ଭାବରେ କହିପାରିବା ତାପରେ ଘନୀଭୂତ ହେଲା ତାଙ୍କ ସ୍ତ୍ରୀ ଆଡ଼କୁ ଜେରା କରାଗଲା, ଯିଏ ବିଦେଶରେ ଅଛନ୍ତି ଆଦିତ୍ୟଙ୍କ ସ୍ତ୍ରୀ। ସେ ତାପରେ ଯେତେବେଳେ ଗୋଟେ ସ୍ପଷ୍ଟ ହେଲା କି ତାଙ୍କ ଟ୍ରେନ୍ରେ ମୃତ୍ୟୁ ଘଟିନାହିଁ ପୁରସ୍ତମ ଏକ୍ସପ୍ରେସ୍ ଆଗରେ, ନିଶ୍ଚିତ ଭାବରେ ଆଉ ଗୋଟେ କଥା ହେଉଛି ଉଠୁଛି ବିଦ୍ୟାସିଂହଙ୍କ ଉପରୁ ସେତେବେଳେ ଆସିଲା ଏବଂ ବିଦ୍ୟାସିଂହଙ୍କ ପାଖାପାଖି 3.5 ଘଣ୍ଟାର ଜେରା କରାଗଲା। ଏବଂ କାଲି ମଧ୍ୟ କହିପାରିବା ବିଦ୍ୟାସିଂହଙ୍କର କିଛି ତଥ୍ୟ ମଧ୍ୟ ମିଳିଛି, ଯାହା କୁହାଯାଉଥିଲା ଯେଉଁ 4 ପେଜ୍ର ଲେଖା କଥା କୁହାଯାଉଛି, 4 ପେଜ୍ର 2 ପେଜ୍ ଲେଖା ହେଉଛି ଆଦିତ୍ୟଙ୍କର, ଆଉ 2 ପେଜ୍ ଲେଖା ହେଉଛି ବିଦ୍ୟାସିଂହଙ୍କ। ସେ ମଧ୍ୟ ଏହାକୁ ମାନିଛନ୍ତି ଜିଆରପି ପୋଲିସ ଆଗରେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଘନୀଭୂତ ହେଉଛି, ହତ୍ୟା ଆତ୍ମହତ୍ୟାକୁ ନେଇ ଗୋଟେ ସସ୍ପେନ୍ସ ଯେଉଁ ଜାରି ରହିଛି ଦୀର୍ଘ 14 ଦିନ ହେବ, ସେ ନେଇ ମଧ୍ୟ କାଲି ବିଦ୍ୟାସିଂହଙ୍କ ଭାଇ ଏବଂ ମାଆଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପାଖାପାଖି ଘଣ୍ଟାଏ ଜେରା କରାଗଲା ଏବଂ ଘଣ୍ଟାଏ ଭିତରେ ଅନେକ କଥା ବିଭିନ୍ନ ଦିଗ ନେଇ ମଧ୍ୟ ପଚରାଉଚରା କରାଯାଇଛି। ତାଙ୍କ ବୈବାହିକ ଜୀବନ କିଭଳି ଥିଲା ଏବଂ ସ୍ୱାମୀ ସ୍ତ୍ରୀ ଭିତରେ କେବେ ଝଗଡ଼ା ହୋଇଥିଲା କି, ଏ ନେଇ ମଧ୍ୟ ପଚରାଉଚରା କରାଯାଇଛି। ଯଦି ସେ ଘଟଣା ଦିନ ରାତିରେ ଯେଉଁଦିନ ଆଦିତ୍ୟ ଘର ଛାଡ଼ି ଯାଇଥିଲେ କ'ଣ ଝଗଡ଼ା ହୋଇଥିଲା, ଝଗଡ଼ା ପରେ ବିଦ୍ୟାଶ୍ରୀ ତାଙ୍କ ମାଆଙ୍କୁ କିଛି ଜଣାଇଥିଲେ କି, ତାଙ୍କ ଭାଇଙ୍କ ସହିତ କଥା ହୋଇଥିଲେ କି, ଏ ନେଇ ମଧ୍ୟ ପଚରାଉଚରା କରାଯାଇଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସ ଗୋଟେ କ୍ଷୀର ପାଇଛି, ଯାହାଫଳରେ ତାଙ୍କ ଘରେ ଆସି ପହଞ୍ଚିଥିଲା ଏବଂ ଖୁବ୍ ଶୀଘ୍ର ଏ ପରଦା ଉଠିବ ବୋଲି ମଧ୍ୟ ଜିଆରପି ପୋଲିସ କହିଛି। ସ୍ୱପ୍ନା, ତେବେ ନିଶ୍ଚିତ ଭାବେ ବିଶ୍ୱଜିତ ଯଦି କହିବା ଆଦିତ୍ୟ ଦାସ ଯେତେବେଳେ ତାଙ୍କର ହତ୍ୟା ମୃତ୍ୟୁ ହୋଇଥିଲା, ତେବେ ସେ ପୁରୁଷୋତ୍ତମ ଏକ୍ସପ୍ରେସ୍ର ଲୋକ ପାଇଲଟ ଯାହା କହିଥିଲେ ତାଙ୍କ ଟ୍ରେନ୍ରୁ ସେଦିନ କୌଣସି ଦୁର୍ଘଟଣା ଘଟିନାହିଁ, କାହିଁକିନା ତାଙ୍କୁ ବିବରଣୀ ଦେବାକୁ ପଡ଼ିଥାଏ ଯଦି କୌଣସି ଆକ୍ସିଡେଣ୍ଟ ତାଙ୍କ ଟ୍ରେନ୍ ଦ୍ୱାରା ହୋଇଥାଏ, କିନ୍ତୁ ସେଭଳି କୌଣସି ଦୁର୍ଘଟଣା ହୋଇନଥିବା ସେ ଜଣାଇଥିଲେ ତାଙ୍କ ରେଲୱେ ବିଭାଗକୁ। ତେବେ ଏହାପରେ ନିଶ୍ଚିତ ଭାବେ ଆହୁରି ରହସ୍ୟମୟ ହେଉଛି ଆଦିତ୍ୟଙ୍କ ମୃତ୍ୟୁ, ଓ ତାଙ୍କୁ କେହି ମାରି ସେଠାରେ ପକାଇ ଦେଇଛନ୍ତି ନା ସେ ଆଉ କିପରି ଭାବେ ମୃତ୍ୟୁ କରିଛନ୍ତି, ତାହା ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ତେବେ ଜିଆରପିର ତଦନ୍ତକାରୀ ଦଳ ଏହା ଉପରେ ଅଧିକ ତଥ୍ୟ ସଂଗ୍ରହ କରୁଛି ଦିନକୁ ଦିନ। ତାଙ୍କର ଯିଏ ଘନିଷ୍ଠ ବନ୍ଧୁ ବିଶ୍ୱ ଅଛନ୍ତି ତାଙ୍କୁ ମଧ୍ୟ, ସିଏ ମଧ୍ୟ ବଲାଙ୍ଗୀରରେ ଅଛନ୍ତି, ତାଙ୍କୁ ମଧ୍ୟ 2 ଦିନ ଭିତରେ ଆସି ହାଜର ହେବାକୁ ନୋଟିସ୍ ଦିଆଯାଇଛି ଜିଆରପି ତରଫରୁ। ଏହା ସହିତ ପପୁ ବିକାଶକୁ ମଧ୍ୟ ପୋଲିସ ଜେରା କରି ଖୁବ୍ ତଥ୍ୟ ମଧ୍ୟ ପାଇଛି। ତେବେ ଏହା ଭିତରେ ଯଦି କହିବା ବିଦ୍ୟାଶ୍ରୀଙ୍କ ଏକ ଅଡ଼ିଓ ରେକର୍ଡ ମଧ୍ୟ ଭାଇରାଲ ହେଉଛି, ସେ ଜଣଙ୍କ ସହିତ କଥା ହେଉଛନ୍ତି ତାହା ମଧ୍ୟ ଭାଇରାଲ ହେଉଛି। ତେବେ ପହରଦିନ ଯାହା ଜିଆରପିର ତଦନ୍ତକାରୀ ଦଳ ଏକ ଆଦିତ୍ୟଙ୍କ ଯାହା ଡାଏରୀ ପାଇଥିଲେ, ତେବେ ଶେଷ 2 ପୃଷ୍ଠା ବିଦ୍ୟାଶ୍ରୀ ନିଜ ହାତ ଲେଖା ବୋଲି ଜିଆରପି ଆଗରେ ସ୍ୱୀକାର କରିଛନ୍ତି। ତେବେ ଏହାପରେ କେଉଁଠି ନା କେଉଁଠି ବିଦ୍ୟାଶ୍ରୀ ସନ୍ଦେହ ଘେରକୁ ଆସିଛନ୍ତି। ତେବେ କାହିଁକି ସେ ନିଜେ ଲେଖିଛନ୍ତି ଆଦିତ୍ୟଙ୍କ ଡାଏରୀରେ, ଆଦିତ୍ୟ ତାଙ୍କୁ କହିଥିଲେ ଲେଖିବା ପାଇଁ ଏହା ମୃତ୍ୟୁ ପୂର୍ବରୁ ହୋଇଥିଲା ନା ମୃତ୍ୟୁ ପରେ ହୋଇଥିଲା, ତାହା ମଧ୍ୟ ସନ୍ଦେହ ଘେରରେ ଅଛି। ତେବେ ପୁଣି ଥରେ ଫେରିବା ଭୁବନେଶ୍ୱରରୁ, ଆମ ପ୍ରତିନିଧି ଇମ୍ରାନ ଖାନ ଉପସ୍ଥିତ ଅଛନ୍ତି। ତେବେ ଇମ୍ରାନ, କେଉଁଠି ନା କେଉଁଠି ଯଦି କହିବା ବିଦ୍ୟାଶ୍ରୀ ନିଜେ ଜିଆରପି ପୋଲିସଙ୍କ ଆଗରେ ସ୍ୱୀକାର କରିଛନ୍ତି ଯେ ଶେଷ 2 ପୃଷ୍ଠା ଡାଏର ସେ ନିଜେ ଲେଖିଛନ୍ତି, ତେବେ ସେ ଆଦିତ୍ୟଙ୍କ ଥିବା ଅବସ୍ଥାରେ ଲେଖିଛନ୍ତି, ଆଦିତ୍ୟଙ୍କ କହିବା ଅନୁସାରେ ଲେଖିଛନ୍ତି ନା ମୃତ୍ୟୁ ପରେ ପୋଲିସକୁ ଘନେଇବା ପାଇଁ କିଛି ଏଭଳି ଲେଖିଛନ୍ତି ବୋଲି ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଇମ୍ରାନ। ଦେଖନ୍ତୁ ସ୍ୱପ୍ନା, ଯେଉଁ କଥା ଆପଣ କହିଲେ ଯେ ଆଦିତ୍ୟଙ୍କର ଡାଏରୀର ଯେଉଁ ଶେଷ 2 ପୃଷ୍ଠା ବିଦ୍ୟାଶ୍ରୀ ନିଜେ ଲେଖିଛନ୍ତି ବୋଲି, ସେ ଯେତେବେଳେ ଜେରା ତାଙ୍କୁ କରାଯାଉଥିଲା ସେ ତାଙ୍କ ସାମ୍ନାରେ ମଧ୍ୟ ସ୍ୱୀକାର କରୁଛନ୍ତି, ତ କୋର୍ଟ ନା କୋର୍ଟ ଏହା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଅନ୍ୟପଟେ ଯେଉଁ ଅଡ଼ିଓଟି ଯେଉଁ ଭାଇରାଲ ହେଉଥିଲା, ସେ ଅଡ଼ିଓରେ ବିଦ୍ୟାଶ୍ରୀଙ୍କ ସ୍ୱର ଏବଂ ଆଉ ଜଣେ ପୁରୁଷ ଲୋକଙ୍କ ସ୍ୱର ବୋଲି ଯାହା ଚର୍ଚ୍ଚା ମଧ୍ୟ ହେଉଥିଲା, ତାକୁ ମଧ୍ୟ ସନ୍ଦେହ ଘେରକୁ ନେଇଛି ଜିଆରପି ଏବଂ ତାକୁ ନେଇକି ମଧ୍ୟ ସେ ତଦନ୍ତ କରୁଛି ପ୍ରକୃତରେ ସେ ଅଡ଼ିଓଟି କାହାର। ଯଦିଓ ବିଦ୍ୟାଶ୍ରୀଙ୍କ ସେ ଅଡ଼ିଓଟି ହୋଇଥିବ, ନିହାତି ଭାବରେ ସେ ବର୍ତ୍ତମାନ ପୁରାପୁରି ଭାବରେ ସନ୍ଦେହ ଘେରକୁ ଆସିଯାଇଛନ୍ତି। ଅନ୍ୟପଟେ ସେ ଡାଏରୀର ଯେଉଁ ଲେଖା ହେଇଥିଲା ଯେଉଁ ଶେଷ 2 ପୃଷ୍ଠା ସେଇଟାକୁ ନେଇକି ମଧ୍ୟ ସେ ସନ୍ଦେହ ଘରକୁ ବର୍ତ୍ତମାନ ଆସିଯାଇଛନ୍ତି। ତ ପ୍ରକୃତରେ ସେ ଡାଏରୀରେ ସେ କ'ଣ ପାଇଁ ସେ ଡାଏରୀକୁ ବ୍ୟବହାର କରିଥିଲା ଆଦିତ୍ୟଙ୍କ ଡାଏରୀକୁ, ଯେହେତୁ ଜଣେ ଲୋକର ପର୍ସନାଲ ଡାଏରୀକୁ ସେ ଲୋକ ନିଜେ ହିଁ ବ୍ୟବହାର କରିଥାଏ ଏବଂ ନିଜ ଲେଖିଥାଏ, ଅନ୍ୟ ଜଣେ ଯଦି କି ନିଅନ୍ତି ତାକୁ କେବଳ ପଢ଼ିବା ପାଇଁ ଯଦିଓ ନେଇପାରନ୍ତି, କିନ୍ତୁ ସେ ଡାଏରୀକୁ କାହିଁକି ବିଦେଶରେ ସେ ଡାଏରୀକୁ କାହିଁକି ନିଜେ ନେଇକି ସେ ଲେଖିଥିଲେ ଶେଷ 2 ପୃଷ୍ଠା, ତାକୁ ନେଇକି ମଧ୍ୟ ଖୋର୍ତାଳ ବର୍ତ୍ତମାନ କରୁଛି ପୋଲିସ, କାହିଁକି ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା ସେ ସେହି ସମୟରେ ସେ ସ୍ୱୀକାର କରିଥିଲେ।
କରିଥିଲେ କି ଶେଷ ଦୁଇ ପୃଷ୍ଠା ସେ ନିଜେ ଲେଖିଛନ୍ତି, ଯଦିଓ ସେ ନିଜେ ଲେଖିଛନ୍ତି କ'ଣ ପାଇଁ ଲେଖିଛନ୍ତି, ଆଦିତ୍ୟଙ୍କ ମୃତ୍ୟୁ ପୂର୍ବରୁ ସେ ଲେଖିଛନ୍ତି କି ମୃତ୍ୟୁ ପରେ ଲେଖିଛନ୍ତି, କି ଆଦିତ୍ୟଙ୍କ ଜାଣତରେ ସେ ଲେଖିଛନ୍ତି କି ଅଜାଣତରେ ଲେଖିଛନ୍ତି, ତାହା ବି ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛି ଏବଂ ତାକୁ ନେଇକି ମଧ୍ୟ ପଚରାଉଚରା କରିଛି ପୁଲିସ୍। ଆହୁରି ସବୁଠୁ ବଡ଼ କଥା ହେଲା ସ୍ୱପ୍ନ, ଏହି ଘଟଣା ପଛରେ କୋଟି କୋଟି ଆହୁରି ଅନେକ ଜଣ ଲୋକଙ୍କ ଏହା ଭିତରେ ହାତ ଅଛି, ଯେଉଁମାନେ ବର୍ତ୍ତମାନ ଧରା ଛୁଆଁ ବର୍ତ୍ତମାନ ଦେଉନାହାନ୍ତି। କାହିଁକିନା ଆମେ ଯେତେବେଳେ ଜାଣିଛୁ କୌଣସି ଘଟଣା ଘଟେ, କୌଣସି ରହସ୍ୟମୟ ଘଟଣା ଯେତେବେଳେ ଘଟିଥାଏ ତାଙ୍କ ପଛରେ ଅନେକ ଜଣ ଲୋକଙ୍କ ହାତ ରହିଥାଏ ତା ପଛରେ, କିନ୍ତୁ ଆମେ ଗୋଟିଏ ଜିନିଷ ଅନୁମାନ କରିପାରିବା, ଆଦିତ୍ୟ ମୃତ୍ୟୁ ମାମଲା ପଛରେ ଅନେକ ଜଣ ଲୋକଙ୍କ ତା ଭିତରେ ହାତ ଅଛି। ସେମାନେ ମଧ୍ୟ କେଉଁଠି ନା କେଉଁଠି ବର୍ତ୍ତମାନ ସ୍କାନରକୁ ଆସିପାରୁନାହାନ୍ତି, ଯାହାଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ଚେଷ୍ଟା କରୁଛି ଜିଆର୍ପି ତଦନ୍ତକାରୀ ଟିମ୍। ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ସୂଚନା ମିଳିଛି ଏହି ଘଟଣା ପଛରେ ଅନେକ ଜଣ ଲୋକଙ୍କ ମଧ୍ୟ ହାତ ଥାଇପାରେ, କାହିଁକିନା ଯେତେବେଳେ କଥା ବୁଲେଇ ବୁଲେଇକି କହୁଥିଲେ ତାଙ୍କ ପତ୍ନୀ, ତାଙ୍କ ଯେଉଁ ସହଯୋଗୀମାନେ ରହିଥିଲେ ସେମାନେ ଯେତେବେଳେ କଥାବାର୍ତ୍ତା ତାଙ୍କର ତାଳମେଳ ଯେଉଁ ଉଭୟଙ୍କ ପ୍ରତିକ୍ରିୟା ସେମାନେ ଦେଉଥିଲେ ତାଙ୍କ ଭିତରେ ଯେଉଁ ତାଳମେଳ ବର୍ତ୍ତମାନ ଦେଉନଥିଲା, ତ କେଉଁଠି ନା କେଉଁଠି ଆମେ କହିପାରିବା ସମସ୍ତେ ଯେଉଁ ସନ୍ଦେହ ଘରକୁ ବର୍ତ୍ତମାନ ଆସୁଥିଲେ, ତ ତାଙ୍କ ପଛରେ ବା ଆଦିତ୍ୟ ମୃତ୍ୟୁ ମାମଲା ପଛରେ ଅନେକ ଜଣ ଲୋକଙ୍କ ହାତ ଥାଇପାରେ ବୋଲି ଆମେ କହିପାରିବା। କାହିଁକିନା ଏହି ଘଟଣା ପଛରେ କେବଳ ଜଣେ ଲୋକଙ୍କର ହାତ ନ ରହିଥାଏ, କାହିଁକିନା ଏହା ପଛରେ ଅନେକ ବଡ଼ବଡ଼ିଆଙ୍କର ମଧ୍ୟ ହାତ ରହିଛି। କାହିଁକିନା ଯେତେବେଳେ ଜାଣିଥିବେ ଗୋଟିଏ ତଦନ୍ତକାରୀ ଟିମ୍ ଯେତେବେଳେ ତଦନ୍ତ କରେ ତାକୁ ଯେତେବେଳେ ସହଯୋଗ ସବୁଆଡ଼ୁ ଭିଡ଼ିଥାଏ, କିନ୍ତୁ ଯେତେବେଳେ ତାକୁ କୌଣସି ଠୋସ୍ ପ୍ରମାଣ ଲାଗିଯାଇଥାଏ ସେ ଘଟଣା ସାଙ୍ଗେ ସାଙ୍ଗେ ବା ଘଟଣା ଘଟିବାର କିଛି ଦିନ ପରେ ହିଁ ସେ ଘଟଣା ସାମ୍ନାକୁ ଆସିପାରେ ନାହିଁ। କାହିଁକିନା ଯେତେବେଳେ ସେ ରହସ୍ୟ ଘେର ରହସ୍ୟମୟ ଘଟଣାଟି ଘଟିଛି, ତ ତାହା ପଛରେ ଅନେକ ଜଣ ଲୋକଙ୍କ ହାତ ଥାଇପାରେ ବୋଲି ଆମେ ଅନୁମାନ କରିପାରିବା, କିନ୍ତୁ ତଥାପି ଆମେ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା କରୁଛୁ। ନ୍ୟାୟିକ ବ୍ୟବସ୍ଥାର କ'ଣ ତଦନ୍ତକର ଟିମ୍ ରିପୋର୍ଟ ଦେଉଛି ତାକୁ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆମେ ଗୋଟେ ଦାୟିତ୍ୱବାନ ଗୋଟେ ଗଣମାଧ୍ୟମ ହିସାବରେ ଆମେ ଯେତେବେଳେ ଖବର ପ୍ରସାରଣ ମଧ୍ୟ କରୁଛୁ ଆଦିତ୍ୟଙ୍କ ମୃତ୍ୟୁ ମାମଲାଙ୍କ ଉପରେ ଟିକିଏ ଦେଖି ନଜର ମଧ୍ୟ ଆମେ ରଖିଛୁ ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କୁ ନେଇକି ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରଚାର ବର୍ତ୍ତମାନ ହେଉଛି, ତାଙ୍କର ଯେତିକି ସହଯୋଗୀ ଅଛନ୍ତି ତାଙ୍କର ସମର୍ଥକ ଅଛନ୍ତି ସମସ୍ତେ କହୁଛନ୍ତି କି ତାଙ୍କୁ ନ୍ୟାୟ ମିଳୁ। ଅନ୍ୟପଟେ ଆମେ କହିପାରିବ ଯେତେବେଳେ ତାଙ୍କ ମୃତ୍ୟୁ ପରେ ହତ୍ୟା ମାମଲା ରୁଜୁ କଲେ ତାଙ୍କ ସଂଗଠନ ଲୋକ, ଏବଂ ତାପରେ ତାଙ୍କର ପରିବାର ଲୋକଙ୍କ ପକ୍ଷରୁ କୌଣସି ମାମଲା ରୁଜୁ କରାଗଲା ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଅନ୍ୟପଟେ ଆମେ କହିପାରିବା ଯେହେତୁ ଗତକାଲି ଆଦିତ୍ୟଙ୍କ ବାପା ନିଜେ ମଧ୍ୟ କହିଛନ୍ତି ତାଙ୍କ ପୁଅକୁ ହତ୍ୟା କରାଯାଇଛି ଏବଂ ସେ ଏହି ମାମଲା ଉପରେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି, ତ କୋଟି ନା କୋଟି ତାଙ୍କ ପରିବାର ଲୋକଙ୍କ ଉପରେ ମଧ୍ୟ ଚାପ ପଡ଼ିଥିଲା, ଯାହାଦ୍ୱାରା କି ସେମାନେ 12-13 ଦିନ ଧରି ସେମାନେ ଚୁପ୍ ହୋଇକି ରହିଥିଲେ, କିନ୍ତୁ ବର୍ତ୍ତମାନ ସେ ସାମ୍ନାକୁ ଆସିଛନ୍ତି। ତ ନିହାତି ଭାବରେ କୋଟି ନା କୋଟି ଏହା ପଛରେ ଆହୁରି କିଛି ବଡ଼ବଡ଼ିଆ ଲୋକଙ୍କ ବର୍ତ୍ତମାନ ହାତ ରହିଛି, ଯାହାଦ୍ୱାରା କି ଏହି ଘଟଣା ଉପରେ ବା ଏହି ଘଟଣାକୁ ଚାପି ଦେବା ପାଇଁ ବା ତା'ର ଦିଗ ପରିବର୍ତ୍ତନ କରିବା ପାଇଁ ପୂରାପୂରି ଭାବରେ ଚେଷ୍ଟା କରାଯାଉଛି ବୋଲି ଯାହା କିଛି ତାଙ୍କ ସମର୍ଥକମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ଅନ୍ୟପଟେ ଆମେ କହିପାରିବା ନିହାତି ଭାବରେ ଏ ଘଟଣା ପଛରେ ଅନେକ ଯେଉଁ ଲୋକମାନେ ଆହୁରି କିଏ କିଏ ସବୁ ଅଛନ୍ତି ତାଙ୍କର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହୋଇଯିବ ବୋଲି ଆମେ ଆଶା କରିବା। ସ୍ୱପ୍ନା, ନିଶ୍ଚିତ ଭାବେ ଇମ୍ରାନ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ପୁଣି ଥରେ ଫେରିବା କଟକରେ ଆମ ପ୍ରତିନିଧି ବିଶ୍ୱଜିତ ଦାସ ଉପସ୍ଥିତ ଅଛନ୍ତି। ବିଶ୍ୱଜିତ, ଯଦି କହିବା ମାନବ ପ୍ରେମୀ ଆଦିତ୍ୟ ଦାସ ଜଣେ ମୋଟିଭେସନାଲ ସ୍ପିକର ଥିଲେ, କିଭଳି ଭାବେ ଟେନସନରୁ ନିବୃତ ରହିବା, କିଭଳି ଭାବେ ମାନସିକ ଚାପରୁ ନିବୃତ ରହିବା, ସେଭଳି ମୋଟିଭେସନାଲ ଭିଡ଼ିଓ କରି ସେ ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ଅପଲୋଡ଼ କରୁଥିଲେ, ତେବେ ସେଭଳି ଲୋକ ଆତ୍ମହତ୍ୟା କରିଥିବା ନେଇ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉ। ଯଦି ଏହା ଆତ୍ମହତ୍ୟା ନୁହେଁ, ଯଦି ହତ୍ୟା କରାଯାଇଛି, ତେବେ ଗୋଟିଏ ଲୋକର କେବେ ବି ହାତ ନଥିବ, କାହିଁକିନା ସେ ଜଣେ ମଦ ବିରୋଧୀ ଆନ୍ଦୋଳନକାରୀ ମଧ୍ୟ ଥିଲେ। କୌଣସି ରାଜନୈତିକ ଚାପ ରହିପାରେ ବୋଲି ଆପଣ ଭାବୁଛନ୍ତି କି? ହିସାବରେ ଯେଉଁଭଳି ଆପଣ କହୁଥିଲେ ମୋଟିଭେସନ ସ୍ପିକର, ଅନେକ ତାଙ୍କର ଫ୍ୟାନ୍ ମଧ୍ୟ ରହିଛନ୍ତି, ଯେଉଁମାନେ ପ୍ରଥମ ଦିନଠାରୁ ହିଁ କହୁଛନ୍ତି ଯେତେ ଏ ଘଟଣା ଘଟିଲା, ମୃତ୍ୟୁ ଘଟଣା ଘଟିଛି, ତାପରଠୁ ଅନେକ ଲୋକ କହିଛନ୍ତି ଆଦିତ୍ୟ ଯିଏ ଅଛନ୍ତି ସେ ମୋଟିଭେସନ ସ୍ପିକର, ସେ ସବୁବେଳେ ଲୋକଙ୍କୁ ବୁଝାନ୍ତି, ଲୋକଙ୍କ ଜୀବନ ସହିତ ଯେତେବେଳେ ବଞ୍ଚିବାକୁ ହୁଏ ସେ ଲୋକଙ୍କୁ ବୁଝାଇଥାନ୍ତି, ଲୋକଙ୍କୁ ୟୁଟ୍ୟୁବ୍ ବା ଫେସବୁକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥାନ୍ତି। ନିଶ୍ଚିତ ଭାବରେ ସେଭଳି ଲୋକ କିଭଳି ଆତ୍ମହତ୍ୟା କରିପାରିବ, ଏ ନେଇ ଅନେକ ପ୍ରଶ୍ନ ଉଠିଥାଏ ସେତେବେଳେ, କିନ୍ତୁ କହିପାରିବା ଏ ଯେଉଁ ଯେତେ ଦିନ ବିତୁଛି ତା ଭିତରେ ସସ୍ପେନ୍ସ ମଧ୍ୟ ବଢ଼ୁଛି, ସନ୍ଦେହ ଲୋକଙ୍କର ବଢ଼ୁଛି। କାରଣ ଦେଖନ୍ତୁ, ଯଦି ହତ୍ୟା କରାଯାଇଛି କି ହତ୍ୟା କରିଛି, ଯଦି ଆତ୍ମହତ୍ୟା କରିଛନ୍ତି କ'ଣ ପାଇଁ କଲେ, ଏହା ପଛରେ କେଉଁଠି ନା କେଉଁଠି ରହସ୍ୟ ଅଛି। ଦେଖନ୍ତୁ, ଅନେକ କଥା ତାଙ୍କ ପଟେ ଆସିଥିଲା, ଗୋଟେ ପ୍ରଥମ କଥା ଆସିଥିଲା ଯେଉଁ ପପୁ ଯିଏ ରହିଛନ୍ତି ଟଙ୍କା ନେଣଦେଣ ପାଇଁ ଗୋଟେ ଅଭିଯୋଗ ଆସିଥିଲା କି ଟଙ୍କା ପାଇଁ ହେଇପାରେ, କିନ୍ତୁ ଯାହା କୁହାଯାଉଥିଲା କି 70,000 ଟଙ୍କା ପାଇଁ ଜଣେ ଆତ୍ମହତ୍ୟା କିଭଳି କରିପାରେ, ଏ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା। ଯେତେବେଳେ ଟଙ୍କାର କଥା ଆସୁଥିଲା, ଯେତେବେଳେ ତାଙ୍କର ଯେଉଁ ସଂସ୍ଥା ରହିଥିଲା ସେଠିକି ଅନେକ ଟଙ୍କା ଆସୁଥିଲା, ତାଙ୍କର ଉପରେ
ଯିଏ ରହିଛନ୍ତି ତାଙ୍କ ଟ୍ରେଜରର ଯିଏ ରହିଛନ୍ତି ପପୁ ସେ ଟଙ୍କା ତାଙ୍କଠୁ ନେଇଥିଲେ ତାର ଏ ଆକାରରେ ନେଇଥିଲେ ତାପରେ ତାଙ୍କ ଘରେ ତିକ୍ତତା ସୃଷ୍ଟି ହୋଇଥିଲା ସେ ପଇସାକୁ ନେଇକି ସେ ତାଙ୍କ ଭିତରେ ଝଗଡ଼ା ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା ତାପରେ ଦେଖିବା ଅନେକ କଥା ଆସିଲା ପଦାକୁ ଯେତେବେଳେ ସେ ମଦ ବିରୋଧୀ ଆନ୍ଦୋଳନ ପାଖାପାଖି ଲୋୟର ପିଏମ୍ଜିରେ ଦୀର୍ଘ ଦିନ ହେଲା ବସିଥିଲେ ତାଙ୍କୁ ମଧ୍ୟ ଅନେକ ଫୋନ୍ କଲ୍ ଆସୁଥିଲା ଯାହା ବିକାଶ ମଧ୍ୟ କହିଥିଲେ କି ତାଙ୍କ ପାଖକୁ ଅଜଣା କଲ୍ ଆସୁଥିଲା ତା ଧମକ ଦିଆଯାଉଥିଲା କି ଏ ଆନ୍ଦୋଳନ କର ନେଇ ଆନ୍ଦୋଳନ ଉଠିଯାଅ ମଦ କ'ଣ ବନ୍ଦ ହେଇଯିବ ଏଭଳି ମଧ୍ୟ ଥ୍ରେଟିଂ ଆସୁଥିଲା ତାଙ୍କ ପାଖକୁ କି କହିପାରିବା ଏ ଯେଉଁ ବିଭିନ୍ନ ଦିଗକୁ ନେଇକି ଯେତେବେଳେ ପଚରାଉଚରା କରୁଛି ଜିଆର୍ପି ପୋଲିସ ପ୍ରଥମେ ଟଙ୍କା ନେଣଦେଣକୁ ନେଇ ହେଉଥିଲା ଗୋଟେ ପ୍ରକାର ସସ୍ପେନ୍ସ ହେଉଥିଲା କିନ୍ତୁ ତାପରେ ଯେଉଁ ମଦ ବିରୋଧୀ ଆନ୍ଦୋଳନକୁ ନେଇ ଗୋଟେ ଫୁଣି କଥା ଉଠିଥିଲା ଏ ସବୁ ଦିଗକୁ ଯଦି ଦେଖିବା ପୋଲିସ କେଉଁଠି ନା କେଉଁଠି ଜିଆର୍ପି ତରବରିଆ ଭାବେ ନିଷ୍ପତ୍ତି କୌଣସି ପ୍ରକାର ନେଇପାରୁନି ବା ସ୍ପଷ୍ଟ କରୁନି ତଦନ୍ତ ସାରିଦେବାକୁ ଚେଷ୍ଟା କରିନାହିଁ ଯଦି ବା 14 ଦିନ ବିତିଗଲାଣି ପୋଲିସ ହାତ ଖାଲି ରହିଛି ତଥାପି ପୋଲିସ ଲାଗିଛି ଜିଆର୍ପି ପୋଲିସ କିଭଳି ସ୍ପଷ୍ଟ କରିବ ଏବଂ ସସ୍ପେନ୍ସରୁ ପରଦା ଉଠିବ ତା ପ୍ରତି ଲାଗିଛି କିନ୍ତୁ କହିପାରିବା ସବୁ ଦିଗରୁ ପୋଲିସ ଏବେ ପଚରାଉଚରା କରୁଛି ସମସ୍ତଙ୍କୁ ପଚରା କରୁଛି ସାଙ୍ଗସାଥିଠୁ ଆରମ୍ଭ କରି ଘର ପରିବାରଠୁ ଆରମ୍ଭ କରି ତାଙ୍କ ଯେଉଁ ଶାଶୁ ଏବଂ ଯିଏ ରହିଛନ୍ତି ଯେଉଁ ବିଦ୍ୟାଶ୍ରୀଙ୍କ ଭାଇ ତାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଅନେକ ଲୋକଙ୍କ ଭିତରେ ପଚରାଉଚରା କରିସାରିଲାଣି ସବୁ ଦିଗରୁ ତଦନ୍ତ ଚାଲିଛି କିନ୍ତୁ ପୋଲିସ କେଉଁଭଳି ସ୍ପଷ୍ଟ କରିବ ତା ଉପରେ ନଜର ରହିଛି ସମସ୍ତଙ୍କର ଯେହେତୁ ଏତେ ଦିନ ବିତିଗଲାଣି କ'ଣ ରହିଛି ଏହା ହତ୍ୟା ନା ଆତ୍ମହତ୍ୟା ସେଥିରୁ ସସ୍ପେନ୍ସ ଉଠିବା ଆବଶ୍ୟକତା ରହିଛି ଅନେକ ଲୋକ ଅନେକ ଫ୍ୟାନ୍ ତାଙ୍କର ବାପା ମା' ମଧ୍ୟ ଅନେଇଛନ୍ତି କି କ'ଣ ଆକ୍ଚୁଆଲି ଘଟଣା ଘଟିଲା ସେଦିନ କ'ଣ ପାଇଁ ହତ୍ୟା କରାଗଲା ବା କ'ଣ ପାଇଁ ଆତ୍ମହତ୍ୟା କରାଗଲା ଯଦି କରାଯାଇଛି କ'ଣ ପାଇଁ କରାଯାଇଛି ଏ ନେଇ ଅନେକ ଲୋକଙ୍କ ମଧ୍ୟ ପ୍ରଶ୍ନ ଉଠିଛି କିନ୍ତୁ କହିପାରିବା ଯେଉଁ ଚାପ କୁହାଯାଉଥିଲା କି ସେ କିଛି ଦିନ ହେବ ଚାପରେ ରହୁଥିଲେ ନିଜେ ବିଦେଶୀ ମୋତେ କହୁଥିଲେ 3-4 ଦିନ ସେ ଚାପରେ ରହୁଥିଲେ ଯଦି ରହୁଥିଲେ କ'ଣ କ'ଣ ପାଇଁ ରହୁଥିଲେ ଚାପରେ କ'ଣ ଏମିତି ତାଙ୍କ ଉପରେ ଘଟିଥିଲା କି ଚାପରେ ରହୁଥିଲେ ଏବଂ ସେଦିନ ଘଟଣା କ'ଣ ଘଟିଥିଲା ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ଭିତରେ କ'ଣ ଝଗଡ଼ା ଘଟିଥିଲା ଯାହାଫଳରେ ସେ ଘର ଛାଡ଼ି ଯିବାକୁ ବାଧ୍ୟ ହେଲେ ଏ ନେଇ ମଧ୍ୟ ପୋଲିସ ପଚରାଉଚରା କରିଛି ନିଶ୍ଚିତ ଭାବେ ବିଶ୍ୱଜିତ ଯଦି କହିବା ଆଦିତ୍ୟ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା ଏହା ହତ୍ୟା କି ଆତ୍ମହତ୍ୟା ଏବେ ବି ମଧ୍ୟ ତାହା ରହସ୍ୟ ଘେରରେ ରହିଛି ତେବେ ଜିଆର୍ପିର ଏକ 5 ଜଣିଆ ତଦନ୍ତକାରୀ ଦଳ କଟକରେ ମଧ୍ୟ ବିଦ୍ୟାଶ୍ରୀଙ୍କ ମାଆକୁ ଏବଂ ଭାଇକୁ ଦୀର୍ଘ ଘଣ୍ଟା ଧରି ଜେରା କରିଥିଲେ ଏହା ପୂର୍ବରୁ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମଧ୍ୟ ବାପା ମା ଏବଂ ବିଦ୍ୟାଶ୍ରୀଙ୍କୁ 3.5 ଘଣ୍ଟା ଜେରା କରିଥିଲେ ତେବେ କ'ଣ ପାଇଁ ଏଭଳି ଏକ ମୋଟିଭେସନାଲ ସ୍ପିକର ତେବେ କ'ଣ ପାଇଁ ସେ ଯିଏକି ମାନେ ସମାଜକୁ ମାନସିକ ଚାପରୁ ନିବୃତ ରହିବା ପାଇଁ ୟୁଟ୍ୟୁବରେ କିମ୍ବା ବିଭିନ୍ନ ସୋସିଆଲ ମିଡ଼ିଆ ପେଜ୍ରେ ନିଜର ମୋଟିଭେସନାଲ ଭିଡ଼ିଓ ଅପଲୋଡ଼ କରୁଥିଲେ ଲୋକଙ୍କୁ ମାନସିକ ଚାପରୁ ନିବୃତ ରହିବା ପାଇଁ ସିଏ କିଭଳି ଏଭଳି ଆତ୍ମହତ୍ୟା କରିପାରନ୍ତି ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତେବେ ନିଶ୍ଚିତ ଭାବେ ବିଦ୍ୟାଶ୍ରୀ କାଲି ଯେଉଁ କଥା ସ୍ୱୀକାର କରିଛନ୍ତି ଡାଏରୀର ଶେଷ 2 ପୃଷ୍ଠା ସେ ନିଜେ ଲେଖିଛନ୍ତି ବୋଲି ଜିଆର୍ପିର ତଦନ୍ତକାରୀ ଦଳ ଆଗରେ ସେ ନିଜେ ସ୍ୱୀକାର କରିଛନ୍ତି ତେବେ କେଉଁଥିପାଇଁ ସେ 2 ପେଜ୍ ଲେଖିଲେ ଆଦିତ୍ୟଙ୍କ ଥିବା ଅବସ୍ଥାରେ ଲେଖିଲେ କିମ୍ବା ମୃତ୍ୟୁ ପରେ ପୋଲିସକୁ ଘନେଇବା ପାଇଁ ଏପରି ଲେଖିଲେ ସିଏ ମଧ୍ୟ କେଉଁଠି ନା କେଉଁଠି ସନ୍ଦେହ ଘେରକୁ ଆସିଛନ୍ତି ତେବେ ନିଶ୍ଚିତ ଭାବେ ମୋ ସହିତ ଆଲୋଚନା କରିଥିବାରୁ କଟକରୁ ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରରୁ ଇମ୍ରାନ୍ ଖାନ୍ଙ୍କୁ ମୁଁ ଧନ୍ୟବାଦ ଦେବି ତେବେ ଆଲୋଚନାକୁ ଏଇଠୁ ରଖୁଛୁ ନମସ୍କାର।